ରେ ଏପଟ ଆସ ରେ ଏପଟ ଆସେ ଓଡ଼ିଆ ବୁଝିପାରୁନୁ କି ମ ହଁ ଏପଟ ଆସେ ତୁ ଜାଣିନୁ କାମ ଦଶ 14 ଦିନ ଲକଡାଉନ୍ ହେଇଛି ବୋଲି ଜାଣିଛି ଆଜ୍ଞା ହଇ ଜାଣିଛି ତୁ ଏଠି ଯାଉଛୁ ବୁଲିବା ପାଇଁ କୁରକୁରେ ଟିକେ କିଣିବା ପାଇଁ ଯାଉଛୁ କୁରକୁରେ କିଣିବା ଯାଉଛୁ ତୁମକୁ ଆମେ ଯୋଗେଇଛୁ କୁରକୁରେ ଖାଇବୁ କୁରକୁରେ ଖାଇବୁ ଆଜ୍ଞା ଦେଖ ମ ରୋ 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 ମାର ନାହିଁ ତାକୁ ଏଇ ଗୋଟେ ଛିଡ଼ା ଗୋଟେ ଛିଡ଼ା ଗୋଟେ ଆଜ୍ଞା ଜଲ୍ଦି କର ଟାଇମ୍ ହେଲାଣି ଯିବା ଦେଖୁଛୁ ବୋଲେ ତାକୁ ପୁରା ଖରାପଟା ମୋର କଥା ଶୁଣେ ମୁଁ ଯେଉଁଟାକୁ ସେଇଟା କରେ କେତେ ପଇସା ଅଛି ତୋର ପାଖେ କିଛି ମିଶା ନାହିଁ ଆଜ୍ଞା ମୋର ପାଖେ ଉଲ୍ଟା କିସା କହୁଛୁ ମ ନାଇଁ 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 କିଛି କହୁନି କେତେ ଅଛି ତୋର ପାଖେ ମ କିଛି ନାହିଁ ଆଜ୍ଞା ମୋର ପାଖେ ଏତିକି ଆଗା ଅଛି ନିଅ ଆରେ କେତେ ଦେଖେ ଚଲ ଯା ଚଲ ଦୌଡ଼େ ଦୌଡ଼େ ଜଲ୍ଦି ଦୌଡ଼େ କେତେ ପ୍ରମାଣ ଲାଗିଲା କେତେ ରୁପା ମିଳିଲା କାଷ୍ଟ୍ରୋ ତୁ ତାକୁ କିସମେ ଚାପଡ଼ା ମାରିଲୁ ତୁ ତ ମାରିଦେଇଥାନ୍ତୁ କେମିତି ସେ ପିଲାକୁ ମୁଇଁ ତାକୁ ମାରି ନଥାନ୍ତି ବୋଲି ସେ ଆମର ସାଙ୍ଗେ କେଲି ହେଇଥାନ୍ତା ମୁଇଁ ଗୋଟେ ଚାପଡ଼ା ମାରିଲି ବୋଲିକରି ସେ ଡରିଲା ଆମକୁ ଦେଖିଲ ପରା ଗୋଟେ ଚାପଡ଼ା ବଦଲେ କେମିତି କଥା ହେଲା ଡରୁଥିଲା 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 ହଇ ସତାକା ତୋର ଯିଏ ବିଡ଼ାଇବ ନାହିଁ କିଛି ପଚରା ପଚାରେ ତୁ ଡାଇରେକ୍ଟ ଗୋଟେ ଚାପଡ଼ା ମାରିବୁ ଡାଇରେକ୍ଟ ମାରେ ଡାଇରେକ୍ଟ ଗୋଟେ ଚାପଡ଼ା ମାରେ ସରକାର କହିଛି ତୁମକୁ ଲକଡାଉନ୍ ଅଛି ହଁ ତୁ ଘରୁ ବାହାର ନାହିଁ ବୋଲି ତୁମେ ବ୍ୟାଗ୍ ଧରି ବୁଲୁଛୁ ତୁଇ ତୁମର କାଣ୍ଡ ଜ୍ଞାନ ବୋଲି ଜିନିଷ କିଛି ନାହିଁ ମୋ ବ୍ୟାଗ୍ ଧରି ବୁଲୁଛୁ ତୁ କଥା କଥା ସାର୍ ସାଙ୍ଗେ ବୋଲୁଛି କଥା କଥା ମ ତଳେ ଆଖି କର ମୋ ତଳେ ଆଖି କର ଆଖି ଫୁଟେଇ ଦେବି ତଳେ ଆଖି କର କିଛିଟା ଅଛି ବ୍ୟାଗ୍ରେ କିଛି ନାହିଁ ଆଜ୍ଞା କିଛି ନାହିଁ କବାଡ ତାର ପାଖେ କିଛି ନାହିଁ ପୁଣି କିଛି ନଥାଉ କି ନା ମୋର ପାଖେ ଗୁବା ଅଛି ଗୁବା ଦେବି ର ବେଙ୍ଗ ମନ ପୁରା ଡେ ସେ ଡେ ଡେ ଆଚା ଆହୁରି ଆହୁରି ଆମ ଆହୁରି ଆହୁରି ଯା ଆହୁରି ଯା ମ ଯା ଜଲ୍ଦି ଯା ଜଲ୍ଦି ଯା ଘର ଦୌଡ଼େ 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 ଫାଲତୁ ଜାଗାରୁ ପଳାଇଲୁ କିଛି ପଇସା ନାହିଁ ଏଠି ସବୁ ଲୋକ ଗରିବ ଲୋକ ପଳାଉଛି ଖାଇବା ପାଇଁ ମିଶି ନାହିଁ କାହାକୁ ପଇସା ନାହିଁ କିଛି ନାହିଁ ବିଚାର ତୋର ମୁହଁକୁ ଦେଖ ନାହିଁ ଆଉ ତୋର ମୁହଁକୁ ଦେଖିବି ନାହିଁ ମୁଇଁ ହେଁ ପଳାଇବା ଚାଲେ ଛଅଟା ହେଇଗଲାଣି ବେଶୀ ଲେଟ୍ ହେଇଗଲାଣି କାଲିକୁ ଆଇବା ଯିବା କାହାକୁ ପଇସା ନାହିଁ ଏଠି କିସ କରବା ଆରି ଯିବା ଚାଲେ ପଳାଇବା ଚାଲେ କାଲିକୁ ଆଇବା ଆସରେ ଇଆଡ଼େ ମୁଇଁ ହଇ ମା ତୁ ଏକା ତତେ କୁହା ଦେବାକୁ ପଡ଼ିବ କି ଆସେ ଆସେ କିସ୍ଟା ଅଛି ତୋର ବ୍ୟାଗ୍ରେ ହଁ କିଛି ନାହିଁ ମୋର ସାର୍ ଦୌଡ଼େ ସେ ସତରେ ପୋଲିସ ବାଲା ଆମର ପରା ମିଛରେ ପୋଲିସ ବାଲା ନାହିଁ ଚାଲିଲି ମୁଇଁ ଦୌଡ଼େ ଜଲ୍ଦି ଦୌଡ଼େ ଚାଲ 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 ଲାଗା ଚଲ ଲାଗା।